ପୁଣି ଅଦିନିଆ ରଥଯାତ୍ରାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଆମେରିକାର ମେରିଲାଣ୍ଡ ଅନ୍ତର୍ଗତ ବାଲ୍ଟିମୋର୍ଠାରେ ପାଳିତ ହୋଇଛି ରଥଯାତ୍ରା। ଗତ 10 ତାରିଖରେ ଫେସବୁକ୍ରେ ଏକ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ଦାରୁ ବ୍ରହ୍ମମାନଙ୍କୁ ଦାମୀ କାର୍ରେ ବସାଇ ଇସ୍କନ୍ ଧର୍ମାବଲମ୍ବୀମାନେ ରଥଯାତ୍ରା ପାଳନ କରୁଥିବା ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଭାରତୀୟ ଓ ଆମେରିକୀୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମ୍ମୁଖ ଭାଗରେ ଭାରତୀୟ ଜାତୀୟ ପତାକା ଉଡୁଥିଲା। ଅଦିନିଆ ଏହି ରଥଯାତ୍ରାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ତାଙ୍କର ରଥଯାତ୍ରା ସମୟରେ କରାଯାଉ, ତେଣୁକରି ବାରମ୍ବାର ଏସବୁ ଜିନିଷ ଯେତେବେଳେ କରାଯାଉଛି ଏବଂ ଯେତେବେଳେ ନିୟମ କାହିଁ କାନୁ କିଛି କୌଣସି ମାନୁନାହାନ୍ତି ଏବଂ ଗୋଟେ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା ଉପରେ ଏଇଭଳି ଯେଉଁଭଳି ଭାବରେ ତାଙ୍କର ଅପସଂସ୍କୃତି ଅପପ୍ରଚାର ଚଲେଇଛନ୍ତି, ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ନେଇକରି ଗାଡ଼ିରେ କାର୍ରେ ବସି ରଥଯାତ୍ରା କରୁଛନ୍ତି, ଏଇଟା ଗୋଟେ ବିକାଶଶୀଳ ଦେଶ ଗୋଟେ ଉନ୍ନତ ଦେଶ ଭିତରେ କରିବାଟା ଜମା ଠିକ୍ ନୁହେଁ। ତେଣୁକରି ଆମେ ବି ଏ ବିଷୟରେ ଦିଲ୍ଲୀରେ ତାଙ୍କ ସଂସ୍ଥା ସହିତ ଇସ୍କନ ସଂସ୍ଥା ସହିତ ଆମେ ଆଲୋଚନା କରିଥିଲୁ, ତା'ର କୌଣସି ଫଳପ୍ରଦ ହେଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିବା ଯେ ବର୍ତ୍ତମାନ ଏହା ବିଷୟରେ କୌଣସି ଆଇନ ଆସୁ ଏବଂ ଏଭଳି ଯେଉଁ ଅଧୀନରେ ରଥଯାତ୍ରା ହେଉଛି ତାକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ସୋସିଆଲ ମିଡିଆରେ ଏଭଳି ଅଦିନିଆ ରଥଯାତ୍ରା ଦେଖିବା ପରେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ପୂର୍ବରୁ ଗଜପତି ଦିବ୍ୟ ସିଂ ଦେବ ମଧ୍ୟ ଅଦିନିଆ ରଥଯାତ୍ରାକୁ ବିରୋଧ କରିଥିଲେ। ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ରଥଯାତ୍ରା ହେଉଥିବାରୁ ମୂଳପୀଠ ପୁରୀରେ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ହେଉଥିବା ରଥଯାତ୍ରା ପରେ ଅନ୍ୟତ୍ର ରଥଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିଲା। ଏହା ସତ୍ତ୍ୱେ ବାରମ୍ବାର ଏଭଳି ରଥଯାତ୍ରା ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଇଛି। ବାଲ୍ଟିମୋର୍ଠାରେ ପାଳିତ ହୋଇଥିବା ଅଦିନିଆ ରଥଯାତ୍ରାକୁ ନେଇ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବିରେ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଆମେ ଯାହା ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖିଲୁ, ଆମେରିକାର ବେଲବର୍ଣ୍ଣ ସହରରେ ଗୋଟେ ଇସ୍କନ ଅନୁଷ୍ଠାନ ତରଫରୁ ଅଦିନରେ ରଥଯାତ୍ରା ହେଇଛି, ଯେଉଁ ରଥଯାତ୍ରା କି ଦାମିକିଆ ମଷ୍ଟିଷ୍ଟରୁ ଗାଡ଼ିଆରୁ ବିଭିନ୍ନ ଦାମିକିଆ ଗାଡ଼ିରେ ମହାପ୍ରଭୁଙ୍କୁ ଆଜି ଏଇ ରଥଯାତ୍ରା ନାଁରେ ଯେଉଁ ଭାଣ୍ଡାମି କରୁଛନ୍ତି ତା ବିରୁଦ୍ଧରେ ଆମେ ଏତଲା ଦେଇଛୁ। ଏତଲାକୁ ଆଜି ଯେ DCO ଥିଲେ ଗ୍ରହଣ କରୁଛନ୍ତି। 4.5 କୋଟି ଆଜି ହିନ୍ଦୁର ଭାବନା ସହିତ ଯେଉଁମାନେ ଇସ୍କନ ବାଲା ଖେଳୁଛନ୍ତି ତାକୁ ବିରୋଧ କରି ଆମେ ଏତଲା ଦେଇଛୁ। ଆଗାମୀ ଦିନରେ ଏତଲା କିଛି ନ ହୁଏ ଆମେ ଏଥିରେ କୋର୍ଟରେ ମଧ୍ୟ ଆଶ୍ରୟ ନେବୁ। ଆଇନ ଆଣିବା ଦରକାର, ରଥଯାତ୍ରା ଯେଉଁ ସମୟରେ ହେବା କଥା ସେହି ସମୟରେ ରଥଯାତ୍ରା ହେବା ଦରକାର। ରଥଯାତ୍ରାକୁ ପୂର୍ବରୁ ଯେଉଁମାନେ ଯାଇକି ରଥଯାତ୍ରାକୁ ତମମାନେ ସେମାନେ କାହିଁକି ପଚାରୁ ନାହିଁ ଯେ ଆପଣ କେମିତି ଗଲେ? ଯେଉଁଟା ଆମର ନିୟମ କାନୁନ ଅଛି ତାକୁ ସବୁ ବ୍ୟାଘାତ କରି ଜଳି ଜଞ୍ଜାଳ ଦେଇକରି ପଳାଉଛନ୍ତି ରଥଯାତ୍ରା କରି, ସେଟା ବନ୍ଦ ହେବା ଦରକାର। ସେଇଟା ଅନୁସାରେ ଆମେ ଦେଖିବୁ ଯେଉଁଟା ଆଇନତ କାର୍ଯ୍ୟାନୁଷ୍ଠାନ ଯେଉଁଟା ରହିବ ତା ଉପରେ ପଦକ୍ଷେପ ନିଆଯିବ। ପୁରୀରେ ଚଳିତ ବର୍ଷ ବିନା ଭକ୍ତରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜିତ ହୋଇଥିବା ବେଳେ ଦେଶ ବିଦେଶରେ ଏଭଳି ଅଦିନିଆ ରଥଯାତ୍ରା ଆୟୋଜନ ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପରାମର୍ଶ ଜାରି କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।